ଗତ 24 ଘଣ୍ଟାରେ ଓଡ଼ିଶାର ଦକ୍ଷିଣ ଭାଗରେ କୋରାପୁଟ ଏବଂ ରାୟଗଡ଼ାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। କାଶୀପୁର ରାୟଗଡ଼ା ଜିଲ୍ଲାର ଯେଉଁଠାରେ 22 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଶିମିଳିଗୁଡ଼ା କୋରାପୁଟ ଜିଲ୍ଲାରେ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 14ଟି ସ୍ଥାନରେ ଦିନ ତାପମାତ୍ରା ବା ସର୍ବାଧିକ ସର୍ବୋଚ୍ଚ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବୋଚ୍ଚ ତାପମାତ୍ରା ମଧ୍ୟରେ 45.8 ଟିଟିଲାଗଡ଼ରେ ରେକର୍ଡ କରାଯାଇଛି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ। ତାପରେ ତାଳସେ ଜଳାହା ଅନୁଗୁଳ ଜିଲ୍ଲାରେ 44.3, ଭବାନୀପାଟଣା ଏବଂ ବଲାଙ୍ଗୀରଠାରେ 84°C ତାପମାତ୍ରା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଗୋଟିଏ ସିଷ୍ଟମ ରହୁଛି ଯେଉଁଟାକି ଗତକାଲିର ସାଇକ୍ଲୋନିକ ସର୍କୁଲେସନ ଥିଲା ଛତିଶଗଡ଼ ପାଖାପାଖିରେ, ଯେଉଁଟାକି 1.5 ରୁ 3.1 ପର୍ଯ୍ୟନ୍ତ ହେଲା। ସେଟା ଗୋଟେ ଷ୍ଟ୍ରକ୍ ଲାଇନ୍ ସାଙ୍ଗରେ ମର୍ଜ ହୋଇଛି, ଯେଉଁଟାକି 23° ନର୍ଥ 83° ଇଷ୍ଟ ପାଖାପାଖିରେ ରହୁଛି। ଆଜିର ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ଡେ ୱାନ୍ରେ ମୁଖ୍ୟତଃ ଭାବରେ ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାରେ 1ରୁ 2 ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଡେ 2ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣ। ଏହି ଜିଲ୍ଲାଗୁଡ଼ିକ ସହିତ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଡେ 3ରେ ମଧ୍ୟ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏବଂ ଡେ 4 ଏବଂ ଡେ 5 ଯେଉଁଥିରେ କି ଆମର ଅନୁମାନ ଅଛି ବର୍ଷାର ପରିମାଣ ଅଧିକା ରହିବ, ଏବଂ ମୁଖ୍ୟ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେଉଁଝର, ତା ଛଡ଼ା ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଏହିସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାଛଡ଼ା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଡେ 4ରେ ଆମର ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି। ତା ଛଡ଼ା ଡେ 5ରେ ଆମର ଏହିସବୁ ଅଞ୍ଚଳରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ଯେଉଁଟା ଗୋଷ୍ଠୀ ୱିଙ୍ଗ 30ରୁ 40ର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଥିବାରୁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖାଯାଇଛି। ମୁଖ୍ୟତଃ ଭାବରେ ରହୁଛି ଆମର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଅନୁଗୁଳ, ଦେଓଗଡ଼, ମାଲକାନଗିରି, ସୁନ୍ଦର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏହିସବୁ ଜିଲ୍ଲାରେ ଆମର ରହୁଛି ଗ୍ରୀଷ୍ମ ପ୍ରବାହ ରହୁଥିବାରୁ ଆପଣଙ୍କର ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 1ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ଡେ 2ରୁ ଅନୱାର୍ଡସ୍ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଗ୍ରୀଷ୍ମ ପ୍ରବାହ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଯେଉଁ ଆମର ଯେଉଁ ଇମ୍ପାକ୍ଟ ରହୁଛି, ମୁଖ୍ୟତଃ ସାଧାରଣ ଲୋକମାନଙ୍କ ପାଇଁ ଯଦିଓ ଏହା କ୍ଷତିକାରକ ନୁହେଁ ଯେଉଁଟା ୟେଲୋ ୱାର୍ଣ୍ଣିଂ ରହୁଛି, କିନ୍ତୁ ଯେଉଁ ଲୋକମାନେ ରହୁଛନ୍ତି ବୟସ୍କ ବ୍ୟକ୍ତି ତଥା ଆପଣଙ୍କର ଯେଉଁ ରହୁଛନ୍ତି ଶ୍ୱାସ କିମ୍ବା ଯେଉଁମାନଙ୍କର ବାତ ଅଛି ସେମାନଙ୍କ ଉପରେ ଏହା ନିଶ୍ଚିତ ଭାବରେ କ୍ଷତିକାରକ ରହିପାରେ। ତେଣୁ ସେମାନଙ୍କୁ ସିଧାସଳଖ ଭାବରେ ସୂର୍ଯ୍ୟକିରଣଠାରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ପାଇଁ ମୁଖ୍ୟତଃ ଭାବରେ ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ବାହାରେ କାମ କରୁଛନ୍ତି ଖରା, ସେମାନଙ୍କୁ ଏହି ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଅଳସୁଆ କିମ୍ବା ଆପଣଙ୍କର ମୁଣ୍ଡ ଫୁଣ୍ଡ ଘୋରେଇବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ବୟସ୍କ ବ୍ୟକ୍ତିମାନେ ଯେଉଁମାନଙ୍କୁ ଶ୍ୱାସ ରୋଗ ଅଛି ଏବଂ ବାତ ଅଛି ସେମାନଙ୍କ ମଧ୍ୟ ପାଇଁ କ୍ଷତିକାରକ, ତ ସେମାନଙ୍କୁ ତାର ପଦକ୍ଷେପ ସ୍ୱରୂପ ସେମାନଙ୍କୁ ସଫିସିଏଣ୍ଟ ପାନୀୟ ଗ୍ରହଣ କରିବାକୁ ଅନୁରୋଧ କରାଯାଇଥିବା ସଙ୍ଗେ ସଙ୍ଗେ ବାହାରକୁ ଯାଉଥିଲେ ଆପଣଙ୍କ ମୁଣ୍ଡରେ ପଗଡ଼ି କିମ୍ବା ଗାମୁଛା ବାନ୍ଧିବାକୁ ଅନୁରୋଧ କରାଯାଇଛି। ତା ଛଡ଼ା ଆପଣ ନିଜ ବଡିକୁ ଥଣ୍ଡା ରଖିବାକୁ ହିଁ ଏହାର ଏକମାତ୍ର ପଦକ୍ଷେପ। ବର୍ତ୍ତମାନ ବଙ୍ଗୋପସାଗରରେ ଆପଣ ଯେଉଁ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଚାପର ତାରତମ୍ୟ ରହୁଥିବାରୁ ଆମର ୱିଣ୍ଡ ସ୍ପିଡ୍ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ବାରଣ କରାଯାଇଛି।